ଆସନ୍ତା ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି T20 ବିଶ୍ୱକପ୍। ଏଥିପାଇଁ ସମସ୍ତ ଦଳ ଏବେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ICC ଘୋଷଣା କରିଛି ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ଆମାଉଣ୍ଟ। ବିଶ୍ୱକପ୍ ବିଜେତା ଦଳଠୁ ଆରମ୍ଭ କରି ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିବା ଦଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦଳ ପାଇଁ ପ୍ରାଇଜ୍ ମନି ଘୋଷଣା ହୋଇଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେତେ ଟଙ୍କା ପାଇବେ ଏହି ଟୁର୍ଣ୍ଣାମେଣ୍ଟରୁ। ଆସନ୍ତା T20 ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡରୁ ବିଦାୟ ନେବା ଦଳ ପାଇଁ ସବୁଠୁ କମ୍ ଅର୍ଥାତ 32 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ପ୍ରଥମ ରାଉଣ୍ଡରେ ବିଜୟ ଲାଭ କରିଥିବା ଦଳକୁ ମଧ୍ୟ 32 ଲକ୍ଷ ଟଙ୍କା ଉପହାର ଦିଆଯିବ। ତେବେ ବିଶ୍ୱକପ୍ର ଚମ୍ପିଅନ୍ ବାଇ ବିଜେତା ଦଳକୁ ICC ତରଫରୁ ମୋଟ 13 କୋଟିର ଅଧିକ ଟଙ୍କା ପ୍ରଦାନ କରାଯିବ। ତେବେ ଅନ୍ୟ କେଉଁ ଦଳ କେତେ ଟଙ୍କା ପାଇବେ ଆସନ୍ତୁ ଜାଣିବା। ସୁପର 12ରେ ଏକ୍ଜିଟ୍ ମାରିଥିବା ଦଳ ପାଇଁ ICC 57 ଲକ୍ଷ ଟଙ୍କା ପ୍ରାଇଜ୍ ଘୋଷଣା କରିଛି। ତେବେ ଏହି ରାଉଣ୍ଡରେ ବିଜେତାଙ୍କୁ 32 ଲକ୍ଷ ଟଙ୍କା ଦେବ ICC। ଏହାପରେ ରହିଛି ସେମିଫାଇନାଲ୍ ମ୍ୟାଚ୍। ଏହି ରାଉଣ୍ଡରେ ମଧ୍ୟ ପ୍ରତ୍ୟେକ ଦଳଙ୍କ ପାଇଁ ପ୍ରାଇଜ୍ ଘୋଷଣା କରିସାରିଛି। ସେମିଫାଇନାଲ୍ରୁ ବିଦାୟ ନେଉଥିବା ଦଳ ପାଇଁ 3,26,00,000 ଟଙ୍କାର ଆମାଉଣ୍ଟ ପୁରସ୍କାର ଘୋଷଣା ହୋଇଛି। ସେହିପରି ଫାଇନାଲ୍ ମ୍ୟାଚ୍ରେ ରନ୍ସ ଅପ୍ ଦଳକୁ 6,52,00,000 ଟଙ୍କାର ଏକ ପୁରସ୍କାର ପ୍ରଦାନ କରିବ ICC। ଆସନ୍ତା ଅକ୍ଟୋବରରେ ଏହି ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର୍ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।